ମାନେ ଆପଣ ମାନେ ଦେଖିପାରୁଥିବେ ସଦା ଭାଇ ଆପଣ କୁହନ୍ତୁ ଏଇ ଯୋଉ ଏମାନେ ଖାଲି କମଳ ଚୋରି କରୁଛନ୍ତି ନା ଆଉ କଣ କରୁଛନ୍ତି? ଏଇ ବ୍ୟକ୍ତି ଖାଲି କମଳ ଚୋରି କରୁଛନ୍ତି ବୋଲି ତା ରୁମରେ ବସି ଖାଲି କମଳ ଚୋରି କରୁଛନ୍ତି ବିମଲପତି ବି ଚୋରି କରିନେଲେ ହେ ବାବାରେ ସାଙ୍ଗେ ସାଙ୍ଗେ ବିମଲପତି ବି ଚୋରି କରିଦେଉଛନ୍ତି ପତି ଦେଖ ଝାଡ଼ିଥିବ ଏଇଟା ଝାଡ଼ି ଦେଉନ ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଡ୍ୟୁଟିର ବର୍ତ୍ତମାନ ଆସି ସଦା ଭାଇ ଛୁଟି ମାରିଛନ୍ତି ସଦା ଭାଇ କ'ଣ ଛୁଟି ମାରିଛ ଗୋଟେ ଖୁସିରେ କିଛି ଗୋଟେ କୁହ ମାନେ କମଳ ପାଇଁ ଦେଖିପାରୁଥିବେ କୋଉ ଭଳିଆ ଷ୍ଟାଇଲ ଏଠି ଝଗଡ଼ା ଲାଗୁଛନ୍ତି ତ ଆପଣ ମାନେ ଦେଖନ୍ତୁ ଏଠି କମଳ ପାଇଁ ମାନେ କୋଉ ରେଟରେ ଝଗଡ଼ା ଲାଗିଛନ୍ତି ମାନେ ଏ ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବି ଏତେ